ତୋଳ ହେଲାଣି କଣ ଗୋଟେ ମାଛ ପଡୁନି ମ ପିଲା ଆରେ ଆ ମାଛ ଟିକେ ଧରି ଆଇ ମାଛ ଧରିଲନି ନା କଣ ମ? ମୋ କାଲି ଟାପୁ ବନ୍ଧା ହେଇଛି ମାଛ ଧରା ହବ ଗାଧେଇଲେ କଣ ମିଳିବ ପଳେଇବା। ଓହୋ ଆଜି ଗାଧେଇ ପଡି ଟିକେ ଶାନ୍ତି ଲାଗିଲା। ଘଣ୍ଟେ ହେଲାଣି ପଳେଇଲେ ମାଛ ପଡୁନାହାନ୍ତି ମ। ଆଉ ତମେ ତ ଧରି ଜାଣିନଥିବ ଆଉ। ନାଇଁ ଧରିବି ନା ଆଜି ଛାଡିବି କି? ଆଜି ଆଇଛି ମାନେ ଘରୁ ବାରଣ କରିକି ଆଜି ଆଇଁଷ ଖାଇବି ତାହେଲେ। ହେଇଥିପାଇଁ ଘଣ୍ଟେ ଦେଢ ଘଣ୍ଟା ହେଲା ମୁଁ ଗାଧଉଛି ସାଙ୍ଗମାନେ ଗାଧଉଛନ୍ତି। ଲାଗିଲା ବେ କଣଟା ଲାଗିଲା ମନେ ଖୁସି କଲା ଭଳିଆ ପଡିଛି। ଆଜି ମାଛ ପୋଡାଟେ ହବ। ଭାଇ ଭାଇ ବାବ ନାଇଁ ମତେ ଟିକେ ଦବନି ମିଶିବ ଚାଲ ମାଛ ପୋଡା ଘାଟ ପୋଡା ମାଛ ପୋଡା ଇଏ କର ବେଶୀ ତେଲ ହେଲେ ତ ବେଶୀ ମଜା କୁଡୁ କୁଡୁ ତେଲ ସାଙ୍ଗରେ ପୁଣି ହଳଦୀ ମାଛ ଧରି ଆସିଛି ମାନେ ମୁଁ ତାର ସବୁ ସରଞ୍ଜାମ କରିକି ଆସିଥିବି ଚଟପଟି କଣ ଗୋଟେ ଆଇଲନି କି ମସଲା ଟିକେ ସବୁ ସବୁ ଆଚାର ଆଇଛି ଏଇଠି ଦେଖୁ ଆଚାର ଦବା ଥୁଆ ହେଇଛି ତେଲଟା ନା ସବୁ ଆରଞ୍ଜାମ ଆଇଛି ଆଉ ଟିକେ ତେଲ ଦେଲୁ ପୁରା ଜର୍ଜରିତ ହେଇଯିବ ଆଜି ଆଉ ଇଆଡେ କରିଥାନ୍ତି ମୁଁ ଟିକେ ଆଚାର ଖାଇବି। କିଛି କହୁନି ଦେଖୁନି ହବ ନାଇଁ ନଉନ ଆଚାର ହଁ ଥାଉ ଏଟା କୋଉ ଆଚାର ଆଉ ଏବେ ଗୋଳା ହେଇଗଲା ହାତ ଟିକେ ଧୋଇବା ପଡ ହଁ ମୁଁ ହାତ ଧୋଇକି ଆସେ ହଁ ଯେ ଏଇଟା କୋଉ ଆଚାର ସିଏ ଗଲେ ଯାଆନ୍ତୁ ମୁଁ ମୋର ଆଚାର ଖାଇବି। ସିଏ ଯାଆନ୍ତୁ ମୋର ଆଚାର ଖାଇବି ଆସିଲା ବେଳେ କହିବି ଆଚାର ଏଇଠି ଥୁଆ ନିଆଁ ଲାଗିଲା ତାହେଲେ ଏବେ ଆମ ଦର୍ଶକ ମାନେ ଦେଖିବେ ମାଛ ପୋଡାଟା କେମିତି ହୁଏ। ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ଜାଣିବେ ସେମାନେ ତ ଜାଣିଛନ୍ତି ଟାଉନରେ ଯୋଉମାନେ ରହୁଛନ୍ତି ସେମାନେ ଜାଣିନାହାନ୍ତି ମାଛ ପୋଡାଟା କେମିତି ହୁଏ। କିନ୍ତୁ ଆଜି ଯୋଉ ମାଛଟା ଯୋଉ ରେଟରେ ସବୁ ମସଲା ବଳା ହେଇଛି ମୋର ଖାଇବାକୁ ନାଳ ବୋହି ଯାଉଛି ପାଟିରୁ ପୋଡା କିନ୍ତୁ ତେଲ ରଖିଦେଇଛି ଆଉ କୋଉ ନ ହବ ଯଦି ଆମର ମାଛ ପୋଡା ଆଉ ଟିକେ ଧରିବି ହବନି ମାଛ ପଇଲା ତାହେଲେ ଏଥର ଜମିଲା ଆଉ ଧୂଆଁ ଆଇଲା ତମ ମୁହଁକୁ ଆଉ ଭାଇ ମୁଁ ମୁହଁ ଦଉଛି ମତେ ସକାଳୁ ମୋ ଆଡକୁ ଖାଲି ଧୂଆଁ ଖାଇଲ ଭାଙ୍ଗି ଦେବେ ମତେ ଭାଙ୍ଗି ଆସିଥିଲେ ପକେଇବା ଗେଞ୍ଜି ହେଇଯିବନି ପଡୁଥିଲା ସାରା ମୋବାଇଲ ଦେଖୁଛ ଛୁଆ ଆଜିକାଲି ଛୁଆ ସବୁ ଭଲ ଭଲ ଧର ଗୋଡରେ ପଇଲାଣି ହବ ନାଇଁ ତମେ ବୁଝିଲ ମାଛକୁ ମାରିଲ ତ ମାରିଲ ମୋ ଗୋଡରେ କହି ପଡିଦ ଓହୋ କଣ ଲାଗୁଛି ମୋ ଡିଲିସିୟସ୍ ଗୋଟେ ଫଟୋ ଉଠେଇ ଦିଅ ମୋ ଆଜି ଆମେ ମାଛ ପେଡା କରିଥିଲୁ ପେଡା ଓହୋ କବ ନାଇଁ ଖଟା ପଇଲେ ଯେମିତି ଦେଖାଯାଉଛି ରସଗୋଲା ଆଉ ପାହାଡ ରସଗୋଲା ଆଉ ଆଜି ପାଗଟା ହେଲା ତାହେଲେ ଆଉ ଗଲଗଲିଆ ପାଗ ପାଗ ହବ ନାଇଁ ମାଛଟା ପୋଡିଗଲେ କୋଉ ବାସ୍ନା ପାଟିରୁ ଖାଲି ନାଳ ବୋହିଲାଣି ମୋ ବାସ୍ନା ତ ଆଉ ହେଇଟା ତ ମଜା ଆଉ ଇଏ ଟାଉନିଆ କୋଉ ୟାର ପାଇବେ ଖାଇବାର ଇଏ ଆମେ ଗାଉଁଲିଆ ଯେତିକି ପାଇବେ ଗାଉଁଲିଆ ଯାହା ପାଇବେ ନା ଏଥର ଗାଡେ ଟାଉନିଆ କୋଉ ୟାର ପାଇବେ କହିଲୁ ଲୁଣ ପକେଇ ଗଣି ଲୋକ ସ୍ୱାଦ ପାଇବେ ନା ମ ଟାଉନିଆ କୁଆଡେ ପାଇବେ ଇଏ ମାଛ ପୋଡା ଇଏ ତ ମାଛ ଦେଶୀ ମାଛ ଦେଖିନଥିବେ ପୋଡା କୁଆଡୁ ପାଇବେ ସାଙ୍ଗେ ସାଙ୍ଗେ ଧରିକି ପୋଡିଦେଲେ ଯୋଉ ଫୁଲ କଣ୍ଟା କି କଣ୍ଟା ମାଛ ହେଇଛି କିଏ କିରେ
ହଁ ଭାଇ ମିଳିବ ଆସ ଆସ ଟିକେ ନା ଆସ ଭାରି କଷ୍ଟରେ ଆଜି ମାଛ ପୋଡା ହେଇଛି ଆସ ଟିକେ ଚାଖ ଆସୁନ ବସ ଏଇପଟକୁ ଆସ ଭଲରେ ବସ ଭଲରେ ବସ ତାପରେ ଆମେ ବସ। ମାଛଟା କୋଉଠୁ ପାଇଲ ଏ ମାଛ ଧରା ହେଲା ନାଳରୁ ମାଛ ଧରା ହେଲା ସାଙ୍ଗେ ସାଙ୍ଗେ ପଛରୁ ସ୍ପେଶାଲ ମାଛ ଧରା ହେଇଛି ସାଙ୍ଗେ ସାଙ୍ଗେ ଏଇ ଡାଳୁରୁ ହଁ ସାଙ୍ଗେ ସାଙ୍ଗେ ପୋଡି ତମେ ଗପିବ ପଛରେ ଆଗ ଚାଖିଲ କେମିତି ଲାଗୁଛି ଆଗ ଟିକେ ଚାଖ କାଲିଠୁ ଆସିବି ଆଉ ହଁ ଆସୁନ ଆମେ ଚାଖ ସବୁ ଚାଖ ଏ ଭାଇ ଚାଖ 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 ଟିକେ ଡାକିଲ ବଡ କଥା ମଙ୍ଗଳ ହଉ ହବ ନା କଣ ଲାଗୁଛି ଏଇଟା ତ ହୋଟେଲରେ ମିଳିବନି ଏମିତି ଖାଇବା ତ ଲାଗୁଛି ଭାଇ ପୁରା ଝାକାସ ଘରେ ନାହିଁ କାହା ଘରେ ନାହିଁ ବା ଟିକେ ଆଚାର ଚାକି ଟିକେ ଲାଗୁଛି ମାଛ ଆରେ ରାଜା ନା ତୁ ଧଇଲୁ କି ରେ ନାଇଁ ମୁଁ ଗାଧଉଥିଲି ବବନ ଭାଇ ମତେ ଡାକିଲା କହିଲା ଆର ଦେଖିଲା ମାଛ ଧରିଆ ମୁଁ କହିଲି ଘଣ୍ଟେ 2 ଘଣ୍ଟା ହେଲା ପଡୁନି ମୁଁ ଯେମିତି ଯାଇଛି ବବନ ଭାଇ ଭିଜିଦେଲା ଗୋଟେ ରସଗୋଲା ଯାହା ପୋଡା ପୋଡି ଜିନିଷ ବେଶୀ ତା ସାଙ୍ଗରେ ଏଇ ଯୋଉ ଆଚାର ଏଇ ଯୋଉ ଆଚାର ତା ସାଙ୍ଗରେ ହେଇଛି ଇଏ ତ ଆହୁରି ତା ସାଙ୍ଗରେ ପୁରା ମୁଁ ଜାଣିନଥିଲି ବବନ ତା ପକେଟରେ ସବୁ ମସଲା ପାଣି ଧରିକି ଆଇଛି ମତେ କହିଲା ରହ ଏଠି ଖାଲି ପୋଡଦବା ଟିକେ ଖାଇଦେବି ପଳେଇବା ମୁଁ ସବୁଦିନ ମାଛ ଗୋଟେ ଧରେ ଏଠି ପୋଡେ ଖାଇକି ଯାଏ ଆଜି ଇଏ ହାବୁଡି କଲା ମୁଁ କହିଲି ପାଠ ମତେ ଡାକିବ ହଁ ରେଡି ରେଡି ଅଛି ରେଡି ମାଡି ଚାଲ ମସଲା ତେଲ ଆରେ ନାଳ ଅଛି ମାଛ ଅଛି ମାଛ ଆମର ନାଳ ଆମର ଖାଇବା ଆମେ ତା ସାଙ୍ଗରେ ଯାହା ଯାହା କହ କେତେ ଦିନ ରୁହ ପାଟିରେ ଆଇଁଷ ଟିକେ ବାଜି ନଥିଲା ମନ ଖୁସ ଆଚାର ଟିକେ ମରେକା ଆଉ ଦିଟା ଖା ରେଡି ଭାଇ ଭାଇ ତମେ ଖାଅ ହଉ ଭାଇ ତମେ ଜୟ ଜଗନ୍ନାଥ ଧନ୍ୟବାଦ ଚଲ ବଢିଆ ଲାଗିଲା ହଁ ରେଡି ମନାଇ ଆଉ ଟିକେ ଆଚାର ମଡୁନ ମୁଁ ଫାଡିଆ ସହ ଚୋବେଇ ଦିଏ କଣ ମୁଁ ଆସିଲି ବୋଲି ମତେ ଭାଗ ଦଉନ ନା କଣ ମୋ ଭଲରେ କଟ କଟ ଖାଇଲେ ଖା ନହେଲେ କଟ ଏମିତି କହୁଛ ଭାଇ ସାନ ଭାଇଟାକୁ ମୋର ଯୋଉ କହିଲା